ବିଦେଶୀ ଟିକା ଉତ୍ପାଦନକାରୀ କମ୍ପାନୀ ରାଜ୍ୟକୁ ସିଧା ଟିକା ବିକ୍ରି କରିପାରିବେ ନାହିଁ, କେବଳ କେନ୍ଦ୍ରକୁ ହିଁ ବିକ୍ରି କରିପାରିବେ। ଏକଥା ସରକାର ଜାଣିସୁଦ୍ଧା କାହିଁକି ଗ୍ଲୋବାଲ ଟେଣ୍ଡର କଲେ? ଏମିତି କିଛି ପ୍ରଶ୍ନ ପଚାରି ନିଜ ସମ୍ପାଦକୀୟ ଲେଖାରେ ସରକାରଙ୍କୁ ଘାଇଲା କରିଛନ୍ତି ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ନଜର ପକାନ୍ତୁ ଭର୍ତ୍ତୃହରିଙ୍କର ଏହି ଲେଖା ଉପରେ। କୋଭିଡ ମହାମାରୀ, ମୋଦି ଓ ସଂଘୀୟ ବ୍ୟବସ୍ଥା ଶୀର୍ଷକ ଏହି ଲେଖାରେ ଭର୍ତ୍ତୃହରି ଲେଖିଛନ୍ତି, ବିଦେଶୀ ଟିକା ଉତ୍ପାଦନକାରୀ ସଂସ୍ଥା ରାଜ୍ୟକୁ ଟିକା ସିଧାସଳଖ ବିକ୍ରି କରିପାରିବେ ନାହିଁ, ସେମାନେ କେବଳ କେନ୍ଦ୍ରକୁ ଟିକା ବିକିପାରିବେ। ତେବେ ରାଜ୍ୟ ସରକାର ଚଳାଉଥିବା ପଣ୍ଡିତମାନେ ଏକଥା ଜାଣିନଥିଲେ କି ବୋଲି ଲେଖିଛନ୍ତି ଭର୍ତ୍ତୃହରି। ସରକାର କରିଥିବା ଗ୍ଲୋବାଲ ଟେଣ୍ଡର କ'ଣ ଭାରତରେ ଉତ୍ପାଦିତ ଟିକା କ୍ରୟ ଲାଗି ବାହାର କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏକଥା ବି ପଚାରିଛନ୍ତି, ଗ୍ଲୋବାଲ ଟେଣ୍ଡର ବାହାର କରି କ'ଣ ଦେଶର ସଂଘୀୟ ବ୍ୟବସ୍ଥାର ଦୁର୍ବଳତାକୁ ଲୋକଲୋଚନରେ ସମାଲୋଚନାର ପାତ୍ର କରାଯାଇନାହିଁ କି? ଭର୍ତ୍ତୃହରିଙ୍କ ଏ ଲେଖା ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଟିକା ଅଭାବକୁ ନେଇ ଅନ୍ୟ ମୁଣ୍ଡରେ କିପରି ଅଠା ବଳା ଯାଉଛି ସେ କଥା ବି ଲେଖିଛନ୍ତି ଭର୍ତ୍ତୃହରି। କରୋନା ଭାଇରସ ବ୍ୟାପୁଥିବା ବେଳେ ଶାସନ ବ୍ୟବସ୍ଥାରେ ଘଟୁଥିବା ବିଭ୍ରାଟ ଓ ନିଜ ନିଜର ଦୋଷ ତ୍ରୁଟିକୁ ଘୋଡ଼ାଇବା ପାଇଁ ଅନ୍ୟ ମୁଣ୍ଡରେ କିପରି ଅଠା ବଳାଯାଇପାରେ ତାହାର ଏକ କସରତ ଚାଲିଛି। ଯେଉଁମାନେ ଏ କସରତରେ ଲିପ୍ତ ସେମାନେ ଆଦୌ ସମ୍ବିଧାନର ସଂଘୀୟ ଭାବଧାରାକୁ ସମ୍ମାନ ଦେଉନାହାନ୍ତି ବୋଲି ଲେଖିଛନ୍ତି ଭର୍ତ୍ତୃହରି। ଓଲଟି ସମ୍ବିଧାନର ଦ୍ୱାହି ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ଲେଖିଛନ୍ତି ଭର୍ତ୍ତୃହରି। ତେବେ ଏହାଫଳରେ କିଏ ଲାଭବାନ ହେଉଛି ତାହା ବେଶ୍ କୌତୂହଳପ୍ରଦ। ଏବେ ନଜର ପକାନ୍ତୁ ସରକାରଙ୍କ ଟିକା କିଣାର ଟେଣ୍ଡର ପ୍ରକ୍ରିୟା ଉପରେ। ମେ 10 ତାରିଖରେ ଗ୍ଲୋବାଲ ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ମିଳିଲା। ମେ 21ରେ ସର୍ତ୍ତାବଳୀରେ ପରିବର୍ତ୍ତନ ହେଲା। ମେ 28 ତାରିଖରେ ଜଣାପଡ଼ିଥାନ୍ତା କେଉଁ କେଉଁ ବିଦେଶୀ କମ୍ପାନୀ ଓଡ଼ିଶାକୁ ଟିକା ଦେବାକୁ ଆଗଭର ହୋଇଛନ୍ତି। ହେଲେ ବାତ୍ୟା ଆଳରେ ସରକାର ଟେଣ୍ଡର ଓପନ ଦିନକୁ ଆଉ 7 ଦିନ ଘୁଞ୍ଚାଇ ଦେଇଛନ୍ତି। ଜୁନ 4ରେ ଏହି ଟେଣ୍ଡର ଖୋଲିବ। ଏଠି ପ୍ରଶ୍ନ, ଯଦି ଗ୍ଲୋବାଲ ଟେଣ୍ଡରରେ ବିଦେଶୀ କମ୍ପାନୀ ଅଂଶଗ୍ରହଣ କରିପାରିବେନି ବୋଲି ଭର୍ତ୍ତୃହରି କହୁଛନ୍ତି, ତେବେ ସରକାରଙ୍କର ଏ ଟେଣ୍ଡର ସତରେ ଡ୍ରାମାରେ ଶେଷ ହେବନି ତ? ଭର୍ତ୍ତୃହରିଙ୍କ ପରି ସାଂସଦଙ୍କ ଏଭଳି ପ୍ରଶ୍ନ ପରେ ଲୋକଙ୍କ ମନରେ ମଧ୍ୟ ଟିକାର ଗ୍ଲୋବାଲ ଟେଣ୍ଡରକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ ଲୋକଙ୍କ ମନରୁ ଏ ସନ୍ଦେହ ଦୂର କରିବେ କି? ଆଉ ଯଦି ନ କରନ୍ତି ତେବେ ଗ୍ଲୋବାଲ ଟେଣ୍ଡର ଯେ ଏକ ଡ୍ରାମା ତାହା ପ୍ରମାଣିତ ହେବ। ଭୁବନେଶ୍ୱର ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।